ଗୋଟିଏ ଭୁଲ୍। ଗୋଟିଏ ଜଙ୍ଗଲ ଛୋଟ ବଡ଼ ଗଛ ଓ ବୁଦାରେ ପରିପୂର୍ଣ୍ଣ ଥିଲା। ଦିନେ ଗଛମାନେ ପରସ୍ପର ଭିତରେ କଥାବାର୍ତ୍ତା ହେଲେ, "ଏ ପଶୁମାନଙ୍କୁ ଦେଖ। ଆମେ ସେମାନଙ୍କୁ ଆଶ୍ରୟ ଦେଲୁ, କିନ୍ତୁ ସେମାନେ ଆମ ସ୍ଥାନକୁ ଅପରିଷ୍କାର କରୁଛନ୍ତି," ଗୋଟିଏ ଗଛ କହିଲା। "ହଁ, ଦୁର୍ଗନ୍ଧ ଏ ଜଙ୍ଗଲ ସାରା ବ୍ୟାପିଯାଇଛି," ଅନ୍ୟ ଗଛଟି କହିଲା। "ଆମେ ନୀରବ ରହୁଛୁ। ସେମାନେ ଅପରିଷ୍କାର ଅବସ୍ଥା ଏଠି କରୁଛନ୍ତି। ଆମେ କିଛି କରିବା ଉଚିତ। ଆମେ ସେମାନଙ୍କୁ ଏଠୁ ତଡ଼ିଦେବା," ଛୋଟ ଗଛଟିଏ କହିଲା। ଗୋଟିଏ ବୁଢ଼ା ବରଗଛ ସେମାନଙ୍କ କଥାବାର୍ତ୍ତା ଶୁଣୁଥିଲା। ସେ କହିଲା, "ନା, ଏହା ଭଲ ନୁହେଁ। ଆମେ ପରସ୍ପର ଉପରେ ନିର୍ଭରଶୀଳ। ଆମେ ଏହା କରିବାନି।" ସେ ଆଉ କିଛି କହିବାକୁ ଯାଉଥିଲା, କିନ୍ତୁ ଅନ୍ୟ ଗଛମାନେ ତାକୁ ବନ୍ଦ କରିଦେଲେ। "ଦେଖ, ତମେ ବୁଢ଼ା ହେଲଣି। ଆମେ ତୁମର ବୟସକୁ ସମ୍ମାନ ଦେଉ, କିନ୍ତୁ ଆମେ ଏ ଦୁର୍ଗନ୍ଧ ଓ ଅପରିଷ୍କାର ପରିବେଶକୁ ଆଉ ଅଧିକ ସହ୍ୟ କରିବୁନି," ଗଛମାନେ କହିଲେ। ସେହି ସମୟରେ ଗୋଟାଏ ସିଂହ ଗଛ ତଳକୁ ଆସିଲା। ସବୁ ଗଛ ତାଙ୍କ ଡାଳକୁ ହଲେଇ ହଲେଇ ଭୟଙ୍କର ଶବ୍ଦ କଲେ। ସିଂହ ଭୟ ପାଇ ସେଠାରୁ ଦୌଡ଼ି ପଳାଇଗଲା। ଏମିତି ଗଛମାନେ ଅନ୍ୟ ପଶୁମାନଙ୍କୁ ଦେଖି ଡରାଇଲେ। ଏହା ପରେ ସେହି ଭୟଙ୍କର ଶବ୍ଦ ଯୋଗୁଁ ଆଉ କୌଣସି ପଶୁ ସେହି ଜଙ୍ଗଲରେ ପାଦ ଦେଲେ ନାହିଁ। ଦିନେ ଜଣେ ଲୋକ ହାତରେ କୁରାଢ଼ି ଧରି ଆସିଲା। ଗୋଟିଏ ଗଛ ପଚାରିଲା, ସେ ଏଠାକୁ କାହିଁକି ଆସିଛି? ବୁଢ଼ା ବରଗଛ କହିଲା, "କାହିଁକି? ସେ ଗଛ କାଟିବା ପାଇଁ ଆସିଛି। ବଣ ଜୀବଜନ୍ତୁ ଏଠି ଥିଲେ ବୋଲି ମଣିଷ ଡରୁଥିଲା, କିନ୍ତୁ ବର୍ତ୍ତମାନ ସେମାନେ ଆଉ ଭୟ କରୁନାହାନ୍ତି। ତୁମ ଉପାୟ ପାଇଁ ଧନ୍ୟବାଦ।" ଗଛମାନେ ଅନୁତାପ କଲେ, କାରଣ ସେମାନେ ତାଙ୍କ ନିଜ ବିନାଶକୁ ଓ ନିମନ୍ତ୍ରଣ କରି ଆଣିଛନ୍ତି।